ଜଙ୍ଗଲରେ ବିତୁଛି ଅସହାୟ ବୃଦ୍ଧାଙ୍କ ଜୀବନ। ଆଖପାଖରେ ଗୋଟିଏ ଘର ବି ନାହିଁ। ପାଦେ ପାଦେ ଜଙ୍ଗଲୀ ହାତୀଙ୍କ ଭୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡ଼ୁଆ ପଞ୍ଚାୟତ ମୌଦିଚତ୍ରୀ ସାହିର ସୋମବାରୀ କାରୁଆ, ବୟସ ପାଖାପାଖି 65। ସ୍ୱାମୀ କ୍ଷୀରୋଦ କାରୁଆଙ୍କ ମୃତ୍ୟୁ ପରେ ବାପଘର ଗାଁରେ ଆସି ଆଶ୍ରୟ ନେଇଛନ୍ତି ସୋମବାରୀ। ଜଙ୍ଗଲ ମଧ୍ୟରେ ଏକ ଝାଟି ମାଟି କୁଡ଼ିଆ କରି ତାରି ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି। ସବୁବେଳେ ଜଙ୍ଗଲୀ ହାତୀଙ୍କର ଭୟ ରହୁଛି। ମୋ ପିଟେଇକରି ଯେ ଘରୁ ମାଇକ କରି ଥାଏ, ଯେଦିନ ଚାଲିପାରିଲା ଯେ ଘରୁ ଖାଉଛି ନାହାନେ ନାହିଁ ନାହିଁ ରାସନ କାର୍ଡ଼ ବି ନାହିଁ, ଆଧାର କାର୍ଡ଼ ବି ନାହିଁ, ଭତ୍ତା ପଇସା ବି ନାହିଁ, କିଛି ବି ନାହିଁ, କାର୍ଡ଼ ନାହିଁ, କୌଣସି କିଛି କାର୍ଡ଼ କରିନି। ନା ନା କିଛି ମିଳୁନାହିଁ, ମାଗି ଯାଚିକି ଏଠୁ ସେଠୁ ମାଗିକି ଖାଉଛନ୍ତି, ନହେଲେ ଏମିତି ଉପାସର ବି ରହିଯାଉଥାନ୍ତି। କେବେ ଜ୍ୱର ହେଲେ କିଛି ସୁବିଧା ମିଳୁନାହିଁ, ସେଇଟା ବି ଦୁଃଖର ବିଷୟ। ଆପଣମାନେ ଜାଣୁଛନ୍ତି ଏ ଯେଉଁ ଗାଁକୁ ଗଲେ ଯାଇକି ତାର ଗୋଟେ ଟିଫିନ୍ ଅଛି, ଗାଁକୁ ଗଲେ ଯାଇକି ସେ ଆଣିଲେ ଯାଇକି ଖାଉଛି। ସରକାରକୁ ତ କହି କହି ଆମେ ଥକି ଗଲୁଣି। ସରକାର କିଛି ଯଦି ଏଇ ଯେଉଁ ଗରିବ କିମ୍ବା ଗରିବମାନଙ୍କୁ କିଛି ସାହାଯ୍ୟ କଲେ, ଆସିକି ନିଜ ଗ୍ରାଉଣ୍ଡରେ ଦେଖିକି ଗଲେ ସାହାଯ୍ୟ କଲେ ଭଲ ହୁଅନ୍ତା। ସରକାରୀ ସାହାଯ୍ୟ ବୋଲି କିଛି ନାହିଁ। ସୋମବାରୀଙ୍କର ନାଁ ଅଛି ଆଧାର କାର୍ଡ଼, ନା ଭୋଟର କାର୍ଡ଼। ଏମିତିରେ ତାଙ୍କୁ ଭତ୍ତା ମିଳୁନି କି ରାସନ ସାମଗ୍ରୀ ବି ମିଳୁନି। ଜଙ୍ଗଲରେ ଶୁଖିଲା ପତ୍ର ଗୋଟାଇ ଜାଳେଣି ପାଇଁ ଗାଁର କିଛି ଘରେ ଦିଅନ୍ତି। ଦିଓଳି ଦିମୁଠା ପାଇଁ ଖାଇବାକୁ ବାର ପିଣ୍ଡା ବୁଲି ମାଗି ଯାଚି ଯାହା ପାଆନ୍ତି ସେତିକିରେ ଚଳନ୍ତି। ଓଳିଏ ଖାଇଲେ ଓଳିଏ ଉପାସ, ପିନ୍ଧିବାକୁ ଭଲ ଲୁଗା ଖଣ୍ଡେ ନାହିଁ। ଏନେଇ ଆମେ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯଥାସମ୍ଭବ ସରକାରୀ ସାହାଯ୍ୟ ସୋମବାରୀଙ୍କୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। 15 ବର୍ଷର ଉପରେ ହେବ, ଏଇଠି ଏଇ ଅବସ୍ଥାରେ ରହୁଛନ୍ତି, ତାଙ୍କର ବହୁତ ଦୁଃଖ, ସେ ମାଗି ମାଗି ଚଳୁଛନ୍ତି। ଆଉ ସରକାର ଯଦି ତାଙ୍କ ବିଷୟରେ କିଛି ଯେଉଁ ଯୋଜନା ଫୋଜନା ଅଛି, ଖାଦ୍ୟ ଫାଦ୍ୟ ଭତ୍ତା ଫତା ଏସବୁ ଘର ପାଇଁ, ସେ ବାବଦରେ ଯଦି ଅନୁଧ୍ୟାନ ନିଅନ୍ତେ ହେଲେ ସେ ଆଉ ଟିକେ ଉପକୃତ ହୁଅନ୍ତା। ଆପଣଙ୍କ ମାଧ୍ୟମରେ ଭାବେ ଜାଣିବା ପାଇଁ ପାଉଛୁ କି ସେମିତି କିଛି ଅଛି ବୋଲିକି, ୟା ପୂର୍ବରୁ କେବେ ବି ଆମ ପାଖରେ ରିପୋର୍ଟ ବି ନଥିଲା। ଯାହା ବି ଜାଣିଲୁ ଜାଣିବାକୁ ପାଉଛୁ, ତାଙ୍କର ଆଧାର କାର୍ଡ଼ ନାହିଁ, ଭୋଟର ଆଇ ଡି ବି ନାହିଁ ବୋଲି କହୁଛନ୍ତି। ସେ ଦୃଷ୍ଟିରୁ ସେଗୁଡ଼ାକୁ ଏବେ ଇମିଡ଼ିଏଟଲି ବନେଇବାର, ଯେଉଁଟା ଆମର କାର୍ଯ୍ୟକ୍ରମଟା ଚାଲିଛି ଆମ ପାଖେ, ଇମିଡ଼ିଏଟଲି ଯେଉଁଟା ହେଇପାରିବ ତାକୁ କରିବୁ। ତା ସହିତ ରେସନ କାର୍ଡ଼, ପେନ୍ସନ୍, ହାଉସିଂ ସ୍କିମ୍ସରେ ବି ତାଙ୍କର କେମିତି ନାଁଟା ଲିପିବଦ୍ଧ ହେବ ସେଗୁଡ଼ା ବି ଆମେ ଏନ୍ସ୍ୟୋର୍ କରାଇବୁ। ଆଉ ରେସନ ଆଉ ଆଟଲିଷ୍ଟ ପେନ୍ସନ୍ଟା ଇମିଡ଼ିଏଟଲି ଦେବାର ବ୍ୟବସ୍ଥା କରାଯିବ। ଦେଖାଯାଉ ସରକାରଙ୍କ ସୁବିଧା କେବେ ପାଉଛନ୍ତି ଏହି ଅସହାୟ ବୃଦ୍ଧା ସୋମବାରୀ କାରୁଆ। ଗରିବଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, ହେଲେ ସୋମବାରୀ ମାଉସୀଙ୍କ ପାଖରେ ଏସବୁ ଯୋଜନା ଯେପରି ପହଞ୍ଚିପାରିନି, ନା ଅଛି ଆଧାର କାର୍ଡ଼, ନା ଅଛି ରାସନ କାର୍ଡ଼, ଭତ୍ତାଟିଏ ମଧ୍ୟ ତାଙ୍କୁ ମିଳିପାରୁନି, ଅସହାୟ ଜୀବନଯାପନରେ ସେ ଦିନ ବିତାଉଛନ୍ତି। ତେବେ ସରକାରୀ ଅଧିକାରୀମାନେ ତାଙ୍କ ଉପରେ କେବେ ଆସ୍ଥା ପ୍ରକଟ କରିବେ ଏବଂ ତାକୁ କେବେ ସରକାରୀ ସୁବିଧା ମିଳିପାରିବ? ଚତୁରୀ ସାହିରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ୍।